मॉर्निंग मु उदित आपन स्वागत करुच्ची मोर आउ एक ब्लॉग को। आज मु जाऊँगी शिरुली महावीर टेम्पल चंदनपुर पाखापाखि 15 किलोमीटर समथिंग हम। सेठी हनुमान मंदिर किसी रहस्यमय किसी तथ्य अच्छे जहाँकि मुझे शुणा पाई सेठी गला पर जना पड़ो मंदिर पाखे मो सांग मोर आउ गोटे सांग आसी महावीर विषय जहाँ शुणी कि माने लांगुड़ एमती किसी तथ्य मुझे शुणी आउ देखिए सेठी गला पर जहाँ संपूर्ण बरणी से जहाँ मिल मुझे देखी आउ रास्ता तो बहुत भल था। चंदनपुर गोटे माने गाँ रास्ता गोटे पड़ी से रास्तार ही जावा पड़ो भल सुंदर रास्ता अच्छी किसी असुविधा हबार नहीं। आउ चलते जावा देखा सेठी कौन केमी कौन सब जिनस अच्छे चलते जावा बुलवा। बहुत दिन पर मोर गोटे सांग देखा अन्वेष बसचंदी शिरुली महावीर मंदिर में आम नना को पचारा एठिकार महत्व कौन रही नना ए कहतु शिरुली महावीर महत्व कौन रही कौन पर ये परिचित हनुमान राम रावण युद्ध है
ଯୁଦ୍ଧ ଶେଷ ହେଲା ପରେ ହନୁମାନ ଆସି ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀଙ୍କ ମନ୍ଦିରରେ ଦ୍ୱାରପାଳ ଭଣ୍ଡାର ରକ୍ଷକ ହେଇ ରହିଲେ। ଆଜ୍ଞା ଭଣ୍ଡାର ରକ୍ଷକ ହେବା ପରେ ତାଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ ପ୍ରଖର ନିଶ୍ୱାସ ପ୍ରଶ୍ୱାସ ଏବଂ ଏ ନିଶ୍ୱାସ ପ୍ରଶ୍ୱାସରେ ମା ଶୋଇପାରିଲେ ଏ ଲକ୍ଷ୍ମୀ ମା ଶୋଇପାରିଲେ। ଆଜ୍ଞା ତେଣୁ ସେ ଆଉ ଏଇ କଥାଟା କାହାକୁ କହିବା ଏଇ କଥା ଯାଇ ଜଗନ୍ନାଥଙ୍କୁ କହିଲେ କହିଲେ ପ୍ରଭୁ ଆପଣ ଆସି ଯେଉଁ ହନୁମାନଙ୍କୁ ରଖିଛନ୍ତି ଆଜ୍ଞା ଇଏ ତ ଦିନରେ ଯାହା ହେଉଛି ମୁଁ ତ ଦିନରେ ଯିବି ଜଗତ ଜାଗାରେ ପଡ଼ିଛନ୍ତି ଆସିବି ରାତିରେ ଶୋଇଲା ବେଳକୁ ଏ ମନ୍ଦିର ଖାଲି ପହଞ୍ଚି ନିଶ୍ୱାସ ଆଜ୍ଞା ତାଙ୍କ ନିଶ୍ୱାସଟା ନିଜସ୍ୱ ନିଶ୍ୱାସ ଇଏ ଜାଣିକି ତ କରୁନାହାନ୍ତି ତେଣୁକରି ଆପଣ ହନୁମାନଙ୍କ ନେଇ ଯେଉଁ ରଖନ୍ତୁ କର ମୁଁ ଟିକେ ଶୋଇପାରେ ଜଗନ୍ନାଥ କହିଲେ ହଉ ହଉ ତମେ ତ ରାଜ ରାଜେଶ୍ୱର ତମେ ଯାହା କରୁଛ ଠିକ୍ ଅବଶ୍ୟ କରିଛ ତମେ ବି ଦିନେ ମୁଁ ବି ଦିନେ ତମକୁ କହିଥିଲି ତମ ବାପାକୁ ଯାହା ବନ୍ଦ କରେ ସେ ବର୍ତ୍ତମାନ କରିଦେଲେ ମୁଁ ଶୋଇପାରୁନି ତମ ବାପାକୁ ବା ଶ୍ୱଶୁର କହିଲେ ନାଇଁ ଦୁହିଁକି କହିବେ ସେ ବଢ଼ିଆରେ ଶୋଇବେ ଚାରିପଟକୁ ଗର୍ଜନ ହେବ କିନ୍ତୁ ମନ୍ଦିର ଭିତରକୁ ଗର୍ଜନ ହେବ ନାହିଁ ଆଜ୍ଞା ତମ କଥା ମୁଁ ରଖିବି ସେଥିରେ ସେ ହନୁମାନଙ୍କୁ ଡାକିଲେ କହିଲେ ହନୁମାନ ନା ଆଜ୍ଞା ତମେ ଏଠୁ ପଛୁଆ ଅଢ଼େଇ ପାଦ ଘୁଞ୍ଚିବ ନା ଆଜ୍ଞା ଘୁଞ୍ଚିଯିବି ଯେ ମୋର ଆଜ୍ଞା ଗୋଟେ ଅଭିଯୋଗ ଆପଣଙ୍କ ପାଖରେ ଅଛି ଆମ ତୁଣ୍ଡରୁ ବାହାରିକି ମାନେ ମୁଁ ନିଶ୍ଚୟ ଯିବି କିନ୍ତୁ ଗୋଟେ ଅଭିଯୋଗ ମୋର ଆପଣଙ୍କ ପାଖରେ ଅଛି କ'ଣ ତୁମର ଅଭିଯୋଗ ଅଛି ହନୁମାନ ନା ଆଜ୍ଞା ମୁଁ ଅଢ଼େଇ ପାଉଣ୍ଡରେ ଯେଉଁଠି ରହେ ଆପଣଙ୍କ ପ୍ରସାଦ ଆପଣଙ୍କ ଦର୍ଶନ ମୋର ଟିକେ ଦରକାର ନା କଥା ଆସୁଛି ଜଗନ୍ନାଥ କହିଲେ ହନୁମାନ ତମେ ତ ଏଠୁ ପଳେଇବ ତେଣୁ ମୋର ଟିକେ ଅଭିଯୋଗ ତୁମ ପାଖରେ ଅଛି ନା କ'ଣ ଅଭିଯୋଗ ଅଛି ନା ମୁଁ ଲଙ୍କାରେ ବିଭୀଷଣକୁ ରଜା କରିଛି ତାକୁ ଟିକେ ସୁରକ୍ଷା ରଖିବ ସେ ଅଢ଼େଇ ପାଉଣ୍ଡ ଏଇ ଶିରୁଳି ଗ୍ରାମରେ ଆଜ୍ଞା এই শিউড়ি গ্রামের এই ଥିଲେ ମହାଦେବ ପୀଠ କେଶରୀ ପବନ ଶଙ୍କର ତିନି ମହାଦେବ ଏଠି ଅଛନ୍ତି ତାଙ୍କ ମା ବି ଏଠି ତପସ୍ୟା କରୁଥିଲେ ଏଇଟା ଗୋଟେ କଦଳୀ ବନ ଥିଲା এইটা ଆସି ବାହାରିଲେ এই ବାହାରିବା ପରେ ଗଜପତି ବାହାରେ ଯାଇକି ସ୍ୱପ୍ନାଦେଶ ହେଲେ ପ୍ରଭୁ ବର୍ତ୍ତମାନ ମୁଁ ଏଠି ବାହାରିଛି ଏଠି ଆସି କ'ଣ ଚେଷ୍ଟା କଲି ଗଜପତି ମହାରାଜ ଆସିଲେ ତାଙ୍କ ରକ୍ଷଣାବେକ୍ଷଣ ପାଇଁ ମନ୍ଦିର ତୁଳିଲେ ତାଙ୍କର ଯେତିକି ଶକ୍ତି ସାମର୍ଥ୍ୟ ଥିଲା ସେ ଅନୁସାରେ ଏ କାର୍ଯ୍ୟ କଲେ ଆଉ ଯେତେବେଳେ ମନ୍ଦିର ତୁଳିଲେ ଦର୍ଶନ ପାଇଁ ବାମ ନେତ୍ର ଏଇପଟ ନେତ୍ରଟି ନୀଳଚକ୍ରକୁ କରିଦେଲେ ସେପଟେ ସେ ମନ୍ଦିରର ଗର୍ଭଗୃହରେ ଚାରିଟା ଝରକା ଅଛି ସେ ନୀଳଚକ୍ରକୁ ଦର୍ଶନ ଆଉ ଡାହାଣ ପଟ ନେତ୍ରଟି ବିଭୀଷଣ ସୁରକ୍ଷା ଶ୍ରୀଲଙ୍କାରେ କରିଛି ଆଚ୍ଛା ବିଭୀଷଣ ସୁରକ୍ଷା ମହାପ୍ରଭୁଙ୍କ ପାଖରେ ତାଙ୍କର ମା ଅଛନ୍ତି ମହାପ୍ରଭୁ ଭେଟ ହେଇଗଲେ ଅଜାଙ୍କର ଯାହା ଥିଲା ସମ୍ପତ୍ତି ବାଡ଼ି ଏଠି ଥିଲା ଧାନ ଜମି ଥିଲା 600 ଏକର ହନୁମାନ ମହାବୀରକି ଦାନ କରିଥିଲେ ସେବାୟତ କିଛି ଥିଲେ ପୁଣି କିଛି ଆସି ତାଙ୍କ ସହିତ ଆଟାଚ୍ କଲେ ତେବେ ମହାପ୍ରଭୁଙ୍କ ପ୍ରସାଦ ନ ଆସିଲା ପର୍ଯ୍ୟନ୍ତ ଦିନଟି ହେଇପାରିବ ନାହିଁ ସବୁଦିନ ଜଗନ୍ନାଥ ମହାପ୍ରସାଦ ଆସିଲେ ସେ ସମର୍ପଣ ସରିଲେ ତାପରେ ଠାକୁରଙ୍କର ତାପରେ ତାଙ୍କର ଲାଞ୍ଜ ପଶ୍ଚିମ ପଟେ ନେଇ ବାହାରିଛି ଇଏ କ'ଣ ମନ୍ଦିରରୁ ଲାଞ୍ଜ ଯାଇକି ପଶ୍ଚିମ ପଟେ ବାହାରିଛି ହନୁମାନଙ୍କ ଲାଞ୍ଜ ଆଚ୍ଛା ଯାଇକି ଆଚ୍ଛା ଲାଞ୍ଜ ଯାଇଛି କ'ଣ ସେ କୋଉ ଉଦ୍ଦେଶ୍ୟ ଯାଉଥିଲା ଆମେ କହିପାରିବୁନି ତେଣୁ ସେ ଗୋଟେ ହଳୁଆ ହଳ କରୁଥିଲା କାଣ୍ଡବୋଧ ଗୋଟେ ଭକ୍ତିପୀଠ ଅଛି ମନେଇ ସବୁ ସେଇ ପୀଠରେ ସେଇ ଗହିରରେ ମନ୍ଦିର ହେଇ ସେଠି ନା ନା କିଛି ହେଇନି ସେ ତ ଭିତରେ ଯାଉଥିଲା ହଳୁଆ ହଳ କରୁଥିଲା ନମ୍ବରରେ ବାଜିଗଲା ତାଙ୍କ ଲାଞ୍ଜ ଆଚ୍ଛା ରକ୍ତ ସବୁ ହେଇଗଲା ଜମି ରକ୍ତ କହିଲେ ହଳୁଆ ତମେ କାହାକୁ କଥା କହିବାନି ମୁଁ ଏ ଯେଉଁ ହନୁମାନ ମୁଁ ଯାଉଥିଲି ଅରୁଣେଇ ବରୁଣେଇ ସ୍ଥାପନ କରି ମୋର କ'ଣ କାର୍ଯ୍ୟ କରିବି କିନ୍ତୁ ବିଘ୍ନ କଲେ ଆଉ ଯାଇପାରିବ ନାହିଁ କିନ୍ତୁ ତାଙ୍କର ଲାଞ୍ଜ ସେଠି ରହିଗଲା ତେଣୁ ତାଙ୍କର ବାପା ଯିଏ କେଶରୀ ପବନ ଶଙ୍କର ଏ ତିନିପଟେ ଅଛନ୍ତି ସେପଟେ ତିନିପଟେ ଅଛନ୍ତି ଆଉ ଏମିତି ତ ପୂଜା ପାଉଛନ୍ତି ଆଉ କ'ଣ ବିଶେଷ ତାଙ୍କର ଗୋଟେ ସାଗର ଅଛି ତାଙ୍କ ମା ନାଁରେ ଗୋଟେ ପୋଖରୀ ପୁଷ୍କରଣୀ ଅଛି ଗଞ୍ଜନା ସାଗର ଆଚ୍ଛା ଲେଫ୍ଟ ସାଇଡ଼୍ରେ ଆମେ ଯେଉଁ ବାହାର ମନ୍ଦିର ବାହାରେ 5 ଏକର ପୁଷ୍କରଣୀ ଅଛି ଗଞ୍ଜନା ମାଆଙ୍କ ନାଁ ମାଆଙ୍କର ଚାଲିଛି ସେମିତି ଆଉ କ'ଣ ବହୁତ ଅଧିକା ଆଜ୍ଞା ତଥ୍ୟ ଅଛି ଏବେ ଆମେ ଗଲେ ଲାଙ୍ଗୁଡ଼ରୁ ଦର୍ଶନ କରିପାରିବୁ ଆଜ୍ଞା କୋଉ ଜାଗାରେ ସେଟା ମାନେ କ'ଣ ବାହାରିଛି କାଣ୍ଡବୋଦା ଆଚ୍ଛା ହନୁମାନ ଜୟନ୍ତୀ ଦିନ ଏଠି କେମିତି କ'ଣ କାର୍ଯ୍ୟକ୍ରମ ସବୁ ହୁଏ ହନୁମାନ ଜୟନ୍ତୀ ଦିନ ତାଙ୍କ ଜନ୍ମୋତ୍ସବ ପାଳନ ହୁଏ ଜନ୍ମୋତ୍ସବ ପାଳନ ପୂର୍ବ ଦିନ ସେଇ ରାତିରେ ଯେଉଁମାନେ ସବୁ ଭକ୍ତ ଆସନ୍ତି ସେମାନେ ଏଇ ଅଞ୍ଜନା ସାଗରରେ ବୁଡ଼ ପକାନ୍ତି
ସେ ବଡ଼ ବେଳେ କାହାର ପୁତ୍ର ନଥିବ ଅପୁତ୍ରିକ ପୁତ୍ର ପାଆନ୍ତି, କାହାର ରୋଗ ବ୍ୟାଧି ଥାଏ ସେ ରୋଗ ବ୍ୟାଧି ଭଲ ହୁଏ, ଯାହାର ଯେଉଁ ମନୋବାଦ ଇଚ୍ଛା ପୂର୍ଣ୍ଣ ହେବା କଥା ପୁଷ୍କରରେ ଗାଧେଇକି ତାଙ୍କର ସବୁ ମନୋବାଦ ଇଚ୍ଛା ପୂର୍ଣ୍ଣ ହୁଏ। ତାପର ଦିନ ଠାକୁର ଗାଧାନ୍ତି, ଗାଧେଇଲା ପରେ ପଣା ଦିନ ସବୁ ବିରାଟ ଆୟୋଜନ ହେଇକିରି ପ୍ରବଳ ଲୋକ ତାଙ୍କ ପାଖକୁ ଦର୍ଶନାର୍ଥୀ ଆସନ୍ତି। ଶିରୁଳି ମହାବୀର ପାଖରେ ଏଠି ଯୋଉ ଦର୍ଶନାର୍ଥୀ ସମସ୍ତେ ଆସିବେ, ଆଜ୍ଞା, ପ୍ରସାଦ ସେବନର କ'ଣ ବ୍ୟବସ୍ଥା ଏଠି ରହୁଛି? ଏଠି ପ୍ରସାଦ ସେବନ ସଦାବେଳେ ହୁଏ, ଏବେ ବି ହେଉଛି। ଆଚ୍ଛା, ପ୍ରସାଦ ଅନ୍ନ, ଡାଲମା, କ୍ଷୀରି, ଖଟା, ଶାଗ, ଏବେ ଗୋଟେ ଏଣ୍ଡୁରି ପିଠା ହୁଏ। ଆଜ୍ଞା ସେ ଏଣ୍ଡୁରି ପିଠାଟା ସୂର୍ଯ୍ୟଙ୍କର ଯେମିତି ଆକାର ଗୋଲ, ଆଜ୍ଞା। ସେ ସେମିତି ଆକାର ଗୋଲ ଆଜ୍ଞା। ମୁଁ ଶୁଣିଥିଲି ଶିରୁଳି ମହାବୀରଙ୍କର ଯେଉଁ ଲାଙ୍ଗୁଡ଼ ଦର୍ଶନଟା ଯେଉଁଠି ମିଳିବ, ମନ୍ଦିରରୁ କେତେ ବାଟ ହେବ? 7 କିଲୋମିଟର। ତ ଯେତେବେଳେ ଆପଣ ଆସିବେ ସେଇ ରାସ୍ତା ଦେଇକି ଲେଖା ହେଇଥିବ ଦେଖିବେ ଜାଡ଼ିପୁରରୁ ଠିକ୍ ଲେଫ୍ଟ ଟର୍ନ ନେବେ ଲାଙ୍ଗୁଡ଼ ଦର୍ଶନ କରିବା ପାଇଁ। ଦେଖନ୍ତୁ ଏଇ ଯେଉଁ ଲେଫ୍ଟ ଟର୍ନ ଅଛି ଏଇପଟେ ଯିବେ, ଏଇଠି ଗୋଟେ ପୋଖରୀ ପଡ଼ିବ, ଦେଖିବେ ମାର୍କ କରିଥାନ୍ତୁ। फाइनाली आम आसी से जगार पहुँची जाइए जो हनुमानंकर लांगुड़ बाहरी मंदिर ठीक 6-7 किलोमीटर हम आसला आम देखा पाइल ये बोर्डटा ये बोर्डर मार्क हिसाब से आम से देखो चलते आम से जगह जाकि दर्शन करवा। तो सांग मैंने ये हूँ से जगह हाँ मझे जोटा तो सांग मैंने आज ब्लॉग केमी आपण मानक लगे होप भल लगी कमेंट बॉक्स में मत कमेंट कर जनातु कौ मैंने शिरुली महावीर आसी देखा केते जन जगह को आसी विजिट करके जाइछंती शिरुली महावीर आ देखा पुणी नेक्स्ट मोर नुआ ब्लॉग रे।